ଏ ଆଜି ଗୋଟେ ଚୋର ଚୋରି କରିଛି ସେ। ହଁ ବାପା ମୁଁ ଚୋରି କରିଛି, ହେଲେ କାହା ପକେଟରୁ ଟଙ୍କା କି କାହା ଘରୁ ଧନ ନୁହଁ। ସାନ ଭାଇ ମୋ ଦେହରେ ବହୁଥିବା ତମରି ରକ୍ତ ବାପା। ମାନେ ସେଇ ରକ୍ତକୁ ଚୋରି କରି ମୁଁ ତମ ପାଇଁ ଔଷଧ ଆଉ ରଞ୍ଜୁ ପାଇଁ ଶାଢ଼ୀ ଆଣିଛି। ମାନେ କଣ ଆଉ କରିଥାନ୍ତି ତୁ କହ? ବାପାଙ୍କର ଔଷଧ ନଥିଲା, ତୁ ଚିରା ଶାଢ଼ୀ ପିନ୍ଧୁଥିଲୁ। ଜଣେ ବାବୁଙ୍କର ରକ୍ତ ଦରକାର ଥିଲା, 2 ବୋତଲ ରକ୍ତ ଦେଲେ ସେ ମତେ 500 ଟଙ୍କା ଦେବେ ବୋଲି କହିଲେ। ଶୁଣୁଛ ବାପା, ଶୁଣୁଛ ସାନ ଭାଇ ତା ଦେହରୁ ରକ୍ତ ବିକି ଶୁଣୁଛି ଶୁଣୁଛି ରେ ମା, ଶୁଣୁଛି। ବାପା ବାପା ତମେ କାନ୍ଦୁଛ? ନାଇଁ ରେ, ମୁଁ କାନ୍ଦୁନି ରେ, ଗର୍ବରେ ମୋ ଛାତିଟା ଫାଟି ପଡୁଛି।